ଟଙ୍କା ଦୁର୍ନୀତି, ଗଛ ନଲଗାଇ ଲୁଟିନେଲେ ଲକ୍ଷ ଲକ୍ଷ ଟଙ୍କା। ନୟାଗଡ଼ ବନଖଣ୍ଡ ଅଧୀନ ପଞ୍ଚିରିଡ଼ା ବନାଞ୍ଚଳରେ ସ୍ଥାନୀୟ ଗୋଚ୍ଛା ଜଙ୍ଗଲରେ ସାମ୍ନାକୁ ଆସିଛି କାମ୍ପା ଯୋଜନାରେ ଏଭଳି ମହାଦୁର୍ନୀତିର ଚିତ୍ର। ପ୍ରାୟ 4000 ଚାରାରୋପଣର ଜାଲ ବିଲ୍ କରି ସ୍ଥାନୀୟ ରେଞ୍ଜର ଅର୍ଚ୍ଚନା ଗୋମାଙ୍ଗ ଲୁଟି ନେଇଛନ୍ତି ଲକ୍ଷ ଲକ୍ଷ ଟଙ୍କା। ସେପଟେ ଏହି ଦୁର୍ନୀତିକୁ ନେଇ ଛାନ୍ଭିନ୍ ଆରମ୍ଭ ପରେ ତରବରିଆ ଭାବେ ଶାଳ, ଅସନ, ଶାଗୁଆନ ଆଦି ମୂଲ୍ୟବାନ ଗଛ ପରିବର୍ତ୍ତେ ଆମ୍ବ ଗଛର ଚାରା ଲଗାଇ ଏହି ଦୁର୍ନୀତିକୁ ଏବେ ଚାପି ଦେବାକୁ ବସିଛନ୍ତି ସ୍ଥାନୀୟ ରେଞ୍ଜର ଓ ଫରେଷ୍ଟର, ଯାହାକୁ ନେଇ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା। କାମ୍ପା ଯୋଜନା ଯେଉଁଟି କେନ୍ଦ୍ର ସରକାରଙ୍କର ପ୍ରକୃତି ପରିବେଶକୁ ନେଇକି ଯେଉଁ ମାନେ କେନ୍ଦ୍ରୀୟ ଅନୁଦାନ ଆସେ, ନୟାଗଡ଼ରେ ସେଇଟା କାମ୍ପା ଯୋଜନାକୁ ଫମ୍ପା ଯୋଜନା କରିସାରିଲେଣି। ଯେଉଁ କୋଳି ଗଛ, ଆମ୍ବ ଗଛ ଯେଉଁଗୁଡ଼ାକ ସାଧାରଣରେ ମିଳେ, ବାହାରହାଣ୍ଡିଠୁ ମିଳେ, ସେ ଗଛକୁ ଏଣେ ତେଣେ ପୋତି ଫଟୋ ଉଠେଇ ଆଉ ତାକୁ ବିଲ୍ କରିକି କୋଟି କୋଟି ଟଙ୍କା ହଡ଼ପ କରି ଖାଉଛନ୍ତି। ଯେଉଁମାନେ ସେଥିରେ ସମ୍ପୃକ୍ତ ସେମାନଙ୍କୁ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେଇ ସେମାନଙ୍କୁ ଏ ନୟାଗଡ଼ରୁ ବିଦାୟ କରିବା ଦରକାର ଏବଂ ସେମାନଙ୍କଠୁ ପଇସା, ଯେଉଁ ପଇସା ସେମାନେ ନେଇଛନ୍ତି ତାକୁ ସେଇ ପଇସାଟିକୁ ରିକୋଭରି କରିକି ସରକାରଙ୍କ ଫଣ୍ଡକୁ ପୁନଃ ନେବା ପାଇଁ ଆମେ ଦାବି କରିବୁ। ଇଏ କାମ୍ପା ଯୋଜନା ସମ୍ପୂର୍ଣ୍ଣ ଫେଲୁଅର୍ ହୋଇଛି ନୟାଗଡ଼ରେ, କୌଣସି ପ୍ରକାର ବନୀକରଣ ହୋଇନାହିଁ। ଅତୀତରେ ଯେତେ ନୂତନ ବୃକ୍ଷରୋପଣ ପାଇଁ ଆସିଥିଲା, ଯଦି ଆପଣ ଦେଖିବେ ତାକୁ ପ୍ରପର୍ଲି ସମୀକ୍ଷା କରାଯିବ, ତାର ବୋଧେ 1/10 ଗଛ ମଧ୍ୟ ବର୍ତ୍ତମାନ ଆପଣ ଦେଖିବାକୁ ପାଇବେ ନାହିଁ। ଗଛ ନଲଗାଇ କାମ୍ପା ଯୋଜନାରେ ଟଙ୍କା ହରିଲୁଟି ଅଭିଯୋଗ ଆସିବା ପରେ ଏନେଇ ଏବେ ଛାନ୍ଭିନ୍ ଆରମ୍ଭ କରିଛି ବନ ବିଭାଗ। ଏହି ଦୁର୍ନୀତିର ତଦନ୍ତ ପାଇଁ ଏକ 5 ଜଣିଆ ଟିମ୍ ଗଠନ କରାଯାଇଛି। ତେବେ ଏହି ମହାଦୁର୍ନୀତିକୁ ଚାପିବା ପାଇଁ ଶାଳ ବଦଳରେ ଆମ୍ବ ଚାରା ଲଗାଇ ରାତି ଅଧ୍ୟା ଉଦ୍ୟମ ଚଳାଇଛନ୍ତି ସ୍ଥାନୀୟ ବନ କର୍ମଚାରୀ। ଅନ୍ୟପକ୍ଷେ ଚଳିତ ଆର୍ଥିକ ବର୍ଷର ଚାରା ରୋପଣ ପ୍ରକ୍ରିୟା ସରିନାହିଁ, କିନ୍ତୁ ଯଦି ପୂର୍ବ ଆର୍ଥିକ ବର୍ଷରେ ଏଭଳି କାମ୍ପା ଯୋଜନାରେ ଅନିୟମିତତା ହୋଇଥାଏ ଏନେଇ ତଦନ୍ତ ପରେ ସ୍ପଷ୍ଟ ହେବା ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପ୍ରତିକ୍ରିୟା ରଖିଛନ୍ତି ନୟାଗଡ଼ ଡିଏଫଓ କ୍ଷମା ଷଡ଼ଙ୍ଗୀ। ଏଇ ବର୍ଷର ଯେଉଁ ପ୍ଲାଣ୍ଟେସନ ଅଛି 22-23ର, ସେଇଟା ତ କଣ୍ଟିନ୍ୟୁଇଂ ଚାଲିଛି, ତ ସେଠି ଆମେ ବର୍ତ୍ତମାନ ତ ପ୍ଲାଣ୍ଟେସନ ସରିନାହିଁ, ଯେହେତୁ ଆମର ପ୍ଲାଣ୍ଟିଂ ସିଜନ୍ ଅପ୍ ଟୁ ସେପ୍ଟେମ୍ବର ପର୍ଯ୍ୟନ୍ତ ଅଛି, ଏଣ୍ଡ ପର୍ଯ୍ୟନ୍ତ, ତ ତା ଭିତରେ ଆମେ ୱି ୱିଲ୍ ୱେଟ୍ କି ତାଙ୍କର ଡେଡ୍ଲାଇନ୍ ଯାହା ଦିଆହେଇଛି ତା ଭିତରେ ସେମାନେ ପ୍ଲାଣ୍ଟେସନ କମ୍ପ୍ଲିଟ୍ କରିବେ। ଜଳବାୟୁ ପରିବର୍ତ୍ତନ ରୋକିବା ପାଇଁ ବନୀକରଣ ନାଁରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଥିବା ବେଳେ କିଛି ଦୁର୍ନୀତିଖୋର ବନ କର୍ମଚାରୀ ଏହି ବନୀକରଣରୁ ଫାଇଦା ଉଠାଉଛନ୍ତି। ତେବେ କାମ୍ପା ଯୋଜନାରେ ବନୀକରଣ ନାଁରେ ଏହି ମହାଦୁର୍ନୀତିକୁ ବନ ବିଭାଗ ପ୍ରଶ୍ରୟ ଦେଉଛି ନା ଦୋଷୀ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେଉଛି ତାହା ଦେଖିବାକୁ ବାକି ରହିଲା। ନୟାଗଡ଼ରୁ ଭିଡ଼ିଓ ଜର୍ନାଲିଷ୍ଟ ବିଶ୍ୱନାଥ ବେହେରାଙ୍କ ସହ ଶିବରାମ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।